ପୃଥିବୀର ପ୍ରଥମ ଶବ୍ଦ ମା, ପୃଥିବୀର ପ୍ରଥମ ସମ୍ବୋଧନ ମଧ୍ୟ ମା। ସକଳ ସନ୍ତାନ ସମୁଦାୟ ଭୂମିଷ୍ଠ ହେବା କ୍ଷଣି ସେମାନଙ୍କ ଅଧରକୁ ଯେଉଁ ଗୋଟିଏ ନାଁ ସ୍ପର୍ଶ କରେ, ସେଇ ନାଁଟି ମା। ପୁରାଣ କହେ ମା ହେଉଛି ଜଗତ ଜନନୀ। ଜଗତକୁ ରକ୍ଷା କରିବା ପାଇଁ ମା ବିଭିନ୍ନ ରୂପରେ ଧରଣୀ ବକ୍ଷରେ ଅବତୀର୍ଣ୍ଣ ହେଉଥାଏ। ଆସନ୍ତୁ ଜାଣିବା ମାଙ୍କର 9 ଗୋଟି ରୂପ ସମ୍ପର୍କରେ, ଯେଉଁ ରୂପକୁ ଶାସ୍ତ୍ରକାରମାନେ ଅତି ଚମତ୍କାର ଭାବରେ ବର୍ଣ୍ଣନା କରନ୍ତି। ମାଙ୍କର ପ୍ରଥମ ରୂପ ହେଲା ଶୈଳପୁତ୍ରୀ। ଯେଣୁ ମା ପର୍ବତରାଜ ହିମାଳୟଙ୍କର ପୁତ୍ରୀ ଭାବରେ ଜନ୍ମଗ୍ରହଣ କରିଥିଲେ, ଏପରି ନାମକରଣ ହେବାର ଯଥେଷ୍ଟ ଯଥାର୍ଥ ମନେ ହୁଏ। ଆହୁରି ମଧ୍ୟ କୁହାଯାଏ ମା ପୂର୍ବଜନ୍ମରେ ବେଦପତିଙ୍କର ମାନସ କନ୍ୟା ଓ ଦକ୍ଷ ପ୍ରଜାପତିଙ୍କ ପୁତ୍ରୀ ଭାବରେ ଜନ୍ମଗ୍ରହଣ କରିଥିଲେ। ସେତେବେଳେ ମାଙ୍କର ନାଁ ଥିଲା ସତୀ। ଆଉ ସତୀଙ୍କର ବିବାହ ହୋଇଥିଲା ଭଗବାନ ଶଙ୍କରଙ୍କ ସହ। ଏକଦା ଶଙ୍କରଙ୍କୁ ଯଜ୍ଞସ୍ଥଳରେ ଦକ୍ଷ ପ୍ରଜାପତି ଅପମାନିତ କରିବାରୁ ମା ସତୀ ସେହି ଯଜ୍ଞ ନିଆଁରେ ନିଜକୁ ଝାସ ଦେଇଦେଲେ। ପରବର୍ତ୍ତୀ ଜନ୍ମରେ ମା ପର୍ବତରାଜଙ୍କ କୋଳମଣ୍ଡନ କରି ନାମ ବହିଲେ ଶୈଳପୁତ୍ରୀ। ମା ଶୈଳପୁତ୍ରୀଙ୍କୁ ଦେବୀ ହୈମବତୀ ଓ ଦେବୀ ପାର୍ବତୀ ବୋଲି ମଧ୍ୟ କୁହାଯାଏ। ବୃଷଭ ପିଠିରେ ଆରୂଢ଼ା ମା ଶୈଳପୁତ୍ରୀଙ୍କ ଦକ୍ଷିଣ ହାତରେ ଶୋଭା ପାଉଥାଏ ତ୍ରିଶୂଳ ଆଉ ବାମ ହାତରେ ପଦ୍ମ। ମାଙ୍କର ଦ୍ୱିତୀୟ ରୂପ ବ୍ରହ୍ମଚାରିଣୀ। ବ୍ରହ୍ମ ଶବ୍ଦର ଅର୍ଥ ତପସ୍ୟା, ଚାରିଣୀ ଅର୍ଥାତ୍ ଯିଏ ତପକୁ ଆଚରଣ କରନ୍ତି ସେ ହିଁ କେବଳ ବ୍ରହ୍ମଚାରିଣୀ। ଯେତେବେଳେ ଶୈଳପୁତ୍ରୀ ଭାବରେ ମା ଅବତୀର୍ଣ୍ଣ ହୋଇଥିଲେ, ସେତେବେଳେ ତାଙ୍କର ପୂର୍ବ ଜନ୍ମ କଥା ସ୍ମରଣରେ ନଥିଲା। ଆଉ ଶଙ୍କର ଭଗବାନ ସତୀଙ୍କ ଶୋକରେ ଥିଲେ। ଭଗବାନ ଶଙ୍କରଙ୍କୁ ଶୋକରୁ ମୁକ୍ତି ପାଇଁ ସକଳ ଦେବତା ଚିନ୍ତା କଲେ ଶୈଳପୁତ୍ରୀଙ୍କ ସହିତ ବିବାହ କରାଇବା ପାଇଁ। ଏଥିପାଇଁ ନାରଦ ପହଞ୍ଚିଲେ ଶୈଳପୁତ୍ରୀଙ୍କ ପାଖରେ। ନାରଦଙ୍କ ପାଖରୁ ବିବାହ ପ୍ରସ୍ତାବ ଆଉ ପରାମର୍ଶ ପାଇବା ପରେ ଶୈଳପୁତ୍ରୀ ଶଙ୍କରଙ୍କୁ ପାଇବା ପାଇଁ ପ୍ରାୟ 1000 ବର୍ଷ ତପସ୍ୟା କରିଥିଲେ। ଏମିତି କଠୋର ତପସ୍ୟା କେହି କେବେ କରିନଥିବା ହେତୁ ମାଙ୍କର ଅନ୍ୟ ନାମ ବ୍ରହ୍ମଚାରିଣୀ ହୋଇଛି। ଦକ୍ଷିଣ ହାତରେ ଜପମାଳା ଓ ବାମ ହାତରେ କମଣ୍ଡଳୁ ଶୋଭା ପାଉଛି ମାଙ୍କର। ଯେଉଁମାନେ ମାଙ୍କର ବ୍ରହ୍ମଚାରିଣୀ ରୂପକୁ ଆରାଧନା କରନ୍ତି, ସେମାନେ ଯେତେ କଷ୍ଟ ଆସିଲେ ସୁଦ୍ଧା ବିଚଳିତ ହୁଅନ୍ତି ନାହିଁ। ମାଙ୍କର ତୃତୀୟ ରୂପ ଚନ୍ଦ୍ରଘଣ୍ଟା। ମାଙ୍କ ମସ୍ତକରେ ଏକ ଘଣ୍ଟା ପରି ଶୋଭା ପାଉଥାଏ ଅର୍ଦ୍ଧଚନ୍ଦ୍ର। ସେଇଥିପାଇଁ ମାଙ୍କର ଏପରି ନାମକରଣ ଚନ୍ଦ୍ରଘଣ୍ଟା। 10 ଗୋଟି ହାତରେ 10 ଗୋଟି ଆୟୁଧ ସମେତ ସିଂହ ପିଠିରେ ବିରାଜିତା ମା ଚନ୍ଦ୍ରଘଣ୍ଟା। ମାଙ୍କର ଏପରି ରୂପକୁ ଦେଖିଲେ ଆପଣଙ୍କୁ ଲାଗିବ ସତେ ଅବା ମା ଯୁଦ୍ଧ ପାଇଁ ସଦା ତତ୍ପର। ମାଙ୍କୁ ଯେଉଁମାନେ ଆରାଧନା କରନ୍ତି ସେମାନେ ଯଥାଶୀଘ୍ର ଫଳ ପାଇଥାନ୍ତି। ମାଙ୍କର ଚତୁର୍ଥ ରୂପ ହେଉଛି କୁଷ୍ମାଣ୍ଡା। ଯେତେବେଳେ ସମଗ୍ର ସୃଷ୍ଟିର ସାମାନ୍ୟତମ ସଂକେତ ବି ନଥିଲା କି ସମ୍ଭାବନା ବି ନଥିଲା, ସେତେବେଳେ ସ୍ୱୟଂ ମା ବ୍ରହ୍ମାଣ୍ଡକୁ ଉତ୍ପନ୍ନ କରିବାକୁ ଇଚ୍ଛା ପ୍ରକାଶ କରି କୁଷ୍ମାଣ୍ଡା ନାମ ବହିଛନ୍ତି। ସୂର୍ଯ୍ୟଲୋକରେ ବିରାଜିତା ମା କୁଷ୍ମାଣ୍ଡା ସୂର୍ଯ୍ୟଙ୍କ ପରି ଦୀପ୍ତିମାନ ପ୍ରତୀତ ହୁଅନ୍ତି। ମା କୁଷ୍ମାଣ୍ଡାଙ୍କ 8ଟି ହାତରେ ଶୋଭା ପାଉଥାଏ କମଣ୍ଡଳୁ, ଧନୁ, ତୀର, ପଦ୍ମ, ଅମୃତ କଳସ, ଚକ୍ର, ଗଦା ସମେତ ସକଳ ନିଧି ପ୍ରଦାନ କରିବାକୁ ସମର୍ଥା ଜପମାଳା। ସଂସ୍କୃତରେ କୁଷ୍ମାଣ୍ଡା ଶବ୍ଦର ଅର୍ଥ କଖାରୁ। ମାଙ୍କ ପାଖରେ ମଧ୍ୟ କଖାରୁ ବଳି ଦିଆଯିବା ଦେଖିବାକୁ ମିଳିଥାଏ। ମାଙ୍କ ଆରାଧନାରେ ଉଭୟ ରୋଗ ଶୋକ ଦୂର ହୁଏ। ମାଙ୍କର ପଞ୍ଚମ ରୂପଟି ହେଲା ସ୍କନ୍ଦମାତା। ଦେବତାମାନଙ୍କର ସେନାପତି କାର୍ତ୍ତିକଙ୍କର ଅନ୍ୟ ନାମ ସ୍କନ୍ଦ। ସ୍କନ୍ଦଙ୍କ ମାତା ହେତୁ ଏ ସ୍କନ୍ଦମାତା। ମା ସ୍କନ୍ଦମାତାଙ୍କ କୋଳରେ ମଧ୍ୟ ଭଗବାନ କାର୍ତ୍ତିକ ବିରାଜମାନ କରିଥିବା ଦୃଶ୍ୟମାନ ହୁଏ। ଚତୁର୍ଭୁଜା ମା ସ୍କନ୍ଦମାତା ଦକ୍ଷିଣ ହାତରେ ସ୍କନ୍ଦଙ୍କୁ ଧରିଥିବା ବେଳେ ବାମ ହାତଟି ମାଙ୍କର ବରଦ ମୁଦ୍ରା। କେହି କେହି ମାଙ୍କୁ ପଦ୍ମାସନା ବୋଲି ମଧ୍ୟ କହିଥାନ୍ତି। ଷଷ୍ଠ ରୂପ ମାଙ୍କର କାତ୍ୟାୟନୀ। ପୂର୍ବକାଳରେ କତ ନାମକ ଜଣେ ଋଷି ଥିଲେ। ତାଙ୍କ ପୁତ୍ରଙ୍କ ନାମ କାତ୍ୟ। ଏହି କାତ୍ୟ ଋଷିଙ୍କ ଗୋତ୍ରରେ ଜନ୍ମଲାଭ କରିଥିଲେ କାତ୍ୟାୟନ। କାତ୍ୟାୟନ ଋଷି ନୀତି ଦେବୀ ଭଗବତୀଙ୍କୁ ଉପାସନା କରି ଭଗବତୀଙ୍କୁ କନ୍ୟା ରୂପରେ ପାଇବା ପାଇଁ ଆଶା କରିଥିଲେ। କାତ୍ୟାୟନ ଋଷିଙ୍କ ଅଭୀଷ୍ଟକୁ ପୂରଣ କରିବାକୁ ଯାଇ ମା ନାମ ବହିଛନ୍ତି କାତ୍ୟାୟନୀ। ସିଂହ ପିଠିରେ ଆରୂଢ଼ା ଚତୁର୍ଭୁଜା ମା କାତ୍ୟାୟନୀ ସନ୍ତାନମାନଙ୍କୁ ଧର୍ମ, ଅର୍ଥ, କାମ ଆଉ ମୋକ୍ଷ ଫଳ ପ୍ରଦାନ କରିଥାନ୍ତି। ସପ୍ତମ ରୂପ ମାଙ୍କର କାଳରାତ୍ରି। ତ୍ରିଲୋଚନୀ ମା କାଳରାତ୍ରିଙ୍କ ନାସାପୁଟରୁ ସଦା ଅଗ୍ନି ନିର୍ଗତ ହେଉଥାଏ। ଗଧପିଠିରେ ବସିଥିବା ମାଙ୍କର ଦକ୍ଷିଣ ହସ୍ତ ବରଦ ମୁଦ୍ରା। ମା ଦେଖିବାକୁ ଭୟଙ୍କରୀ ସିନା, ସବୁବେଳେ ସନ୍ତାନମାନଙ୍କୁ ଅଭୟ ପ୍ରଦାନ କରିଥାନ୍ତି। ସେଇଥିପାଇଁ ମାଙ୍କର ଅନ୍ୟ ନାମ ମଧ୍ୟ ଶୁଭନ୍ତି। ମାଙ୍କର ସ୍ମରଣ ମାତ୍ରକେ ଭୂତ ପ୍ରେତ ଭୟ ନିମିଷକେ ଦୂରେଇ ଯାଏ। ଆପଣମାନେ ଜାଣିଲେ ଆନନ୍ଦ ଲାଭ କରିବେ, ଯେଉଁମାନେ କାଳରାତ୍ରିଙ୍କ ଉପାସକ ସେମାନଙ୍କୁ ଅଗ୍ନି, ଜଳ, ରାତ୍ରି ଭୟ ମଧ୍ୟ ନଥାଏ। ମାଙ୍କର ଅଷ୍ଟମ ଶକ୍ତି ମହାଗୌରୀ। ଶଙ୍ଖ, ଚନ୍ଦ୍ର ଆଉ ସୁଦର୍ଶନ ଚକ୍ର ଭଳି ଉଜ୍ଜ୍ୱଳ ଆଭାରେ ବିଭୂଷିତା ମା ମହାଗୌରୀ। 8 ବର୍ଷର ଆୟୁକୁ ନେଇ ଶୁଭ୍ର ବର୍ଣ୍ଣର ଏକ ବୃଷଭ ପିଠିରେ ଆରୂଢ଼ା ମା ମହାଗୌରୀ ଚତୁର୍ଭୁଜା। ମା ଭଗବାନ ଶଙ୍କରଙ୍କୁ ସ୍ୱାମୀ ରୂପରେ ପାଇବା ପାଇଁ ତପସ୍ୟା ଆଚରଣ କରି କଳା ପଡ଼ି ଯାଇଥିବାରୁ ସ୍ୱୟଂ ଶଙ୍କର ଭଗବାନ ଗଙ୍ଗା ଜଳରେ ମାଙ୍କୁ ସ୍ନାନ କରାଇବାରୁ ମାଙ୍କ କାନ୍ତି ଶଙ୍ଖ ଭଳି ଚମକିବାକୁ ଲାଗିଲା। ମାଙ୍କ ନାଁ ହେଲା ମହାଗୌରୀ। ଯେଉଁମାନେ ମା ମହାଗୌରୀଙ୍କୁ ଉପାସନା କରିଥାନ୍ତି ସେମାନଙ୍କ ପାଖ ମାଡ଼େ ନାହିଁ ଦୁଃଖ କି ଶୋକ। ଶେଷରେ ମାଙ୍କର ନବମ ରୂପ ସିଦ୍ଧିଦାତ୍ରୀ। ସକଳ ସିଦ୍ଧି ଦେଲାବାଲା ମା ସିଦ୍ଧିଦାତ୍ରୀ। ମାଙ୍କ ପାଇଁ ଭଗବାନ ଶିବ ହିଁ ଅର୍ଦ୍ଧନାରୀଶ୍ୱର ଭାବରେ ପ୍ରସିଦ୍ଧ। ସିଂହ ପିଠିରେ ଆରୂଢ଼ା ମା ସିଦ୍ଧିଦାତ୍ରୀ ହାତରେ ଶଙ୍ଖ, ଚକ୍ର, ଗଦା ଆଉ ପଦ୍ମ ଧାରଣ କରିଥାନ୍ତି। ଏହି ସିଦ୍ଧିଦାତ୍ରୀ ରୂପରେ ଆବିର୍ଭୂତ ହୋଇ ମା ସନ୍ତାନର ସକଳ ଅଭୀଷ୍ଟ ପୂରଣ କରିଥାନ୍ତି। ମା ନବଦୁର୍ଗାଙ୍କର ଆବିର୍ଭାବର ମହିମା ଶୁଣୁଥିବା ସକଳ ସନ୍ତାନମାନେ ମେଧା ଆଉ ବିଦ୍ୱାନ ହୁଅନ୍ତୁ, ବିବେକୀ ହୁଅନ୍ତୁ, ଏହା ହିଁ ମାଙ୍କ ପାଖରେ ପ୍ରାର୍ଥନା। ଜୟ ମା ଦୁର୍ଗା।